ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 30/4/2020। ଆଜି କ'ଣ ସବୁ ନ୍ୟୁଜ୍ ହେଡ଼ଲାଇନ୍ସ ରହିଛି ଆସନ୍ତୁ ଦେଖିବା। ପ୍ରଥମ ହେଡ଼ଲାଇନ୍ସ ରହିଛି କରୋନା ଭାଇରସ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 1813 ନୂଆ ଆକ୍ରାନ୍ତ, 21 ମୃତ। ତାପରେ ରହିଛି ଓଡ଼ିଶା ପାଇଁ ଖୁସି ଖବର, ସୁସ୍ଥ ହେଲେ ରାଜ୍ୟର ଆଉ ଜଣେ କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 119। କଟକଣା ଭିତରେ ରଥଯାତ୍ରା ଆୟୋଜନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ଦଇତାପତି ନିୟୋଗ। ଭଙ୍ଗା ହେବ ସବୁ ବେସରକାରୀ ବ୍ୟାରିକେଡ଼। ସୁରତରୁ 4 ବସ୍ରେ ଗଞ୍ଜାମ ପହଞ୍ଚିଲେ 228 ଜଣ ଶ୍ରମିକ। ତାପରେ ନ୍ୟୁଜ୍ ହେଡ଼ଲାଇନ୍ସ ରହିଛି କୋଟାରେ ଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ବଢ଼ିଲା ଚାପ, ଫେରାଇ ଆଣିବାକୁ ସରକାରୀ ନିଷ୍ପତ୍ତି। ତାପରେ ହେଡ଼ଲାଇନ୍ସ ରହିଛି ଆସନ୍ତା 4-5 ଦିନ ମଧ୍ୟରେ ରାଜ୍ୟରେ ବଢ଼ିବ ତାତି। CBSE 10ମ ଓ 12ମ ପରୀକ୍ଷା ବାତିଲ ହୋଇନାହିଁ। ତାପରେ ହେଡ଼ଲାଇନ୍ସ ରହିଛି ବିଶ୍ୱବିଦ୍ୟାଳୟରେ ଖୋଲିବ COVID-19 ସେଲ୍, ନିର୍ଦ୍ଦେଶନାମା ଜାରି କଲେ MHRD। ତାପରେ ନ୍ୟୁଜ୍ ହେଡ଼ଲାଇନ୍ସ ରହିଛି ହ୍ୱାଟ୍ସଆପ୍ରେ May 4 ପାଠପଢ଼ା, ସବୁ DOଙ୍କୁ ଚିଠି ଲେଖିଲା ଓସେବା। ତାପରେ ନ୍ୟୁଜ୍ ହେଡ଼ଲାଇନ୍ସ ରହିଛି ଯୁକ୍ତ 2 ବାକି ପରୀକ୍ଷା ହେବ, ସରକାରଙ୍କର ସବୁଜ ସଙ୍କେତକୁ ଅପେକ୍ଷା, କହିଲେ ଗଣମନ୍ତ୍ରୀ। ତାପରେ ନ୍ୟୁଜ୍ ହେଡ଼ଲାଇନ୍ସ ରହିଛି ରାଜ୍ୟରେ ନିମ୍ନମାନର ପାରାସିଟାମଲ୍ ଉପଲବ୍ଧ, ମାଗଣାରେ PDS ଚାଉଳ ଓ ସିଲିଣ୍ଡର ଯୋଗାଇ ଦେବାକୁ ନିଷ୍ପତ୍ତି। ଏହା ଥିଲା ଆଜିର କିଛି ନ୍ୟୁଜ୍ ହେଡ଼ଲାଇନ୍ସ। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।